ସାଥିର ଗପର ଆସର। ଆସ ପିଲାମାନେ, ଆମେ ଗୋଟେ ନୂଆ ଗପଟି ଶୁଣିବା, ଯାହାର ନାମ ହେଲା ବେଲୁନ। ଚିକୁ ଓ ମିକି ଦୁଇ ଭାଇ ଭଉଣୀ। ଥରେ ବାପା ମେଳାରୁ 5ଟି ବେଲୁନ ଆଣିଲେ। ସେ ମିକିକୁ ଦେଲେ। କହିଲେ, ଦୁହେଁ ଭାଗ କରି ନେଇଯାଅ। ମିକି ସେଥିରୁ 2ଟି ବେଲୁନ ଚିକୁକୁ ଦେଲା। ନିଜେ 3ଟି ବେଲୁନ ରଖିଲା। ଏହା ଦେଖି ଚିକୁ ମିକି ସହିତ ଝଗଡ଼ା କରିବାକୁ ଲାଗିଲା। ମିକି କାନ୍ଦିଲା। କାନ୍ଦ ଶୁଣି ମା ଆସିଲେ। ମା ବେଲୁନ ତକ ନେଇଗଲେ। ସେଥିରୁ 2ଟି ଚିକୁକୁ ଦେଲେ, 2ଟି ମିକିକୁ ଦେଲେ। ବଳକା ବେଲୁନଟିକୁ ମିକିର ସାଥୀ ଟିକିକୁ ଦେଲେ। ଏଥର 3 ଜଣ ଯାକ ଖୁସିରେ ଖେଳିବାକୁ ଲାଗିଲେ। ଏଠାରେ ଗପଟି ସମାପ୍ତ ହେଲା। ଗପଟି ଯଦି ଭଲ ଲାଗିଲା ମୋ ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।